ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକାଶରୁ ଖସିଲା ମୃତ୍ୟୁ, ବଜ୍ରପାତ ନେଇଗଲା 70 ଜୀବନ। ଆଜି ଦେଶରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 70 ଜଣଙ୍କର ଜୀବନ ଯାଇଛି, ଏଥିରେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଉତ୍ତର ଭାରତ ୟୁପି ରାଜସ୍ଥାନ ମଧ୍ୟପ୍ରଦେଶରେ ବଜ୍ରପାତ ଘଟିଛି। କେବଳ ଉତ୍ତରପ୍ରଦେଶରୁ 43 ଜଣଙ୍କର ଜୀବନ ଯାଇଛି। ବଜ୍ରପାତ ଯୋଗୁଁ କାନପୁର ଏହାର ଆଖପାଖ ଜିଲ୍ଲାରେ 18, ପ୍ରୟାଗରାଜରେ 14, କୌଶାମ୍ବୀରେ 4, ଆଗ୍ରାରେ 3 ଓ ଶିକୋହଦରେ 3, ଉନ୍ନାବରେ 2, ପ୍ରତାପଗଡ଼ ଓ ବାରଣାସୀ ଆଉ ରାୟବରେଲିରେ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଅନେକ ସ୍ଥାନରେ ମଧ୍ୟ ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଛି। 200 ଅଧିକ ଗୋରୁ ମଧ୍ୟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ସହାୟତା ରାଶି ଦେବାକୁ ୟୁପି ସରକାର ଘୋଷଣା କରିଛନ୍ତି। ସେହିପରି ରାଜସ୍ଥାନର ବିଭିନ୍ନ ସ୍ଥାନରେ ବଜ୍ରାଘାତ ହୋଇ 20 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 7 ଶିଶୁ ଅଛନ୍ତି। ରାଜସ୍ଥାନର ଜୟପୁର, କୋଟା, ଝାଲୱାରା, ଧୋଲପୁର ଜିଲ୍ଲାରେ ରବିବାର ଏହି ବଜ୍ରପାତ ହୋଇଛି। ରାଜସ୍ଥାନରେ ଆମେର ଜିଲ୍ଲା ନିକଟରେ ଟାୱାର ଉପରେ ଚଢ଼ି ସେଲ୍ଫି ନେଉଥିଲା ବେଳେ ବଜ୍ରପାତ ହେବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ ବଜ୍ରପାତରେ 21 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 6 ଶିଶୁ ମଧ୍ୟ ରହିଛନ୍ତି। ବଜ୍ରପାତରେ ବାରାନ ଝାଲୱାରରେ ଜଣେ ଲେଖାଏଁ, କୋଟାରେ 4 ଓ ଧୋଲପୁର ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ମଧ୍ୟପ୍ରଦେଶର ବଜ୍ରପାତରେ 7 ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା। ବଜ୍ରପାତ ନେଇଯାଇଛି 70 ଜୀବନ। ଦେଶରେ ଆଜି ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟିଛି, ଯାହାଫଳରେ 70 ଜଣଙ୍କର ଜୀବନ ଯାଇଛି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ବଜ୍ରପାତ ହେଉଛି ସେତେବେଳେ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। କେବେ ବି ବାହାରକୁ ଯାଆନ୍ତୁ ନାହିଁ କି ସେଲ୍ଫି ନିଅନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥିବ। ଯଦି ମିଳୁଛି ନିଶ୍ଚିତ ଭାବରେ ଆପଣମାନେ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।